ଯେତେବେଳେ ପାଖରେ ଟଙ୍କା ନଥାଏ ଆଉ କ୍ରେଡିଟ୍ କାର୍ଡ ବି ନଥାଏ, ଅନେକ ଭାବିଥାନ୍ତି ଯେ କ୍ରେଡିଟ୍ କାର୍ଡ ପାଖରେ ଥିଲେ କିଣାକିଣିରେ କିଛି ଅସୁବିଧା ହୋଇନଥାନ୍ତା। ଏବେ କିଣିଦିଅନ୍ତି, ପରେ ଟଙ୍କା ମିଳିଲେ ସୁଝି ଦିଅନ୍ତି। ଇଏ ତ ଗଲା ଗୋଟିଏ କାଟାଗୋରୀ ଲୋକଙ୍କ କଥା। ଆଉ ଗୋଟିଏ କାଟାଗୋରୀ ଲୋକଙ୍କ ପାଖରେ ଏକାଧିକ କ୍ରେଡିଟ୍ କାର୍ଡ ରହିଥାଏ। ଆବଶ୍ୟକ ଠାରୁ ଅଧିକ କିଣାକିଣି କରନ୍ତି ଏମାନେ। ରେଷ୍ଟୁରାଣ୍ଟ ଠାରୁ ଆରମ୍ଭ କରି ସପିଂ ମଲ୍ ପର୍ଯ୍ୟନ୍ତ ଯେଉଁଠି ପଶିଲେ ଆଗ ପଛ ବିଚାର ନ କରି ମନ ଇଚ୍ଛା କିଣି ପକାନ୍ତି। ଠିକ୍ ସମୟରେ ଟଙ୍କା ସୁଝି ପାରନ୍ତି ନାହିଁ, ପରେ ଉଚ୍ଚ ସୁଧ ହାରରେ ଟଙ୍କା ଦେଇଥାନ୍ତି। ଏପରିକି କିଛି ବ୍ୟକ୍ତି ଟଙ୍କା ସୁଝି ନ ପାରି ସୁଧ ଉପରେ ସୁଧ ଗଣନ୍ତି। ଏମିତି ବି ସମୟ ଆସେ, ସୁଧ ଆଉ ମୂଳ ମିଶି ଏତେ ହୋଇଯାଏ ଯେ ତାକୁ ସୁଝିବା ସେମାନଙ୍କ କ୍ଷମତା ବାହାରକୁ ପଳାଏ। ବିଭିନ୍ନ ପ୍ରକାର ସମସ୍ୟାରେ ଛନ୍ଦି ହୋଇଯାଆନ୍ତି ସେମାନେ। ଏକଥା ଶୁଣି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଯଦି କ୍ରେଡିଟ୍ କାର୍ଡରେ ଏତେ ସମସ୍ୟା ରହିଛି, ତେବେ ବୁଝିଲା ସୁଝିଲା ଲୋକ କ୍ରେଡିଟ୍ କାର୍ଡ କାହିଁକି ବ୍ୟବହାର କରିଥାନ୍ତି? ପ୍ରକୃତରେ କ୍ରେଡିଟ୍ କାର୍ଡରେ କ'ଣ ଖାଲି ସମସ୍ୟା ରହିଛି, କିଛି ସୁବିଧା ନାହିଁ? ଏପରି ପ୍ରଶ୍ନ ଯଦି ଆପଣଙ୍କ ମନରେ ଉଠୁଛି, ତାହେଲେ ତାର ଉତ୍ତର ହେଉଛି ହଁ, କ୍ରେଡିଟ୍ କାର୍ଡରେ ବି ବିଭିନ୍ନ ପ୍ରକାର ସୁବିଧା ମିଳେ, କିନ୍ତୁ ଏହାର ସଠିକ୍ ବ୍ୟବହାର ଜାଣିବା ଉଚିତ। କ୍ରେଡିଟ୍ କାର୍ଡର ଉପଯୁକ୍ତ ବ୍ୟବହାର ନ ଶିଖିଲେ ଆପଣ ଅସୁବିଧାରେ ପଡ଼ିବେ। ଯଦି ସଠିକ୍ ବ୍ୟବହାର ଜାଣିଯିବେ, ତାହେଲେ ସେଥିରେ ମିଳୁଥିବା ସୁବିଧା ଉପଭୋଗ କରିବେ। ଆମେ ଏହି ଭିଡିଓରେ କ୍ରେଡିଟ୍ କାର୍ଡର ଫାଇଦା ଏବଂ ଏଥିରେ ଥିବା ସମସ୍ୟା ସମ୍ପର୍କରେ ଟିକିନିଖି ଜଣାଇବୁ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଏହାପରେ ଆପଣ କ୍ରେଡିଟ୍ କାର୍ଡ ସମ୍ପର୍କରେ ସ୍ପଷ୍ଟ ଧାରଣା ପାଇଯିବେ। କିନ୍ତୁ ଏହା ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲ ପଇସା ପାୱାରକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ କରିଦିଅନ୍ତୁ। ନୂଆ ଭିଡିଓ ଅପଲୋଡ ହେବା ମାତ୍ରେ ଆପଣଙ୍କ ପାଖକୁ ଯିବ ନୋଟିଫିକେସନ। ଜାଣି ରଖନ୍ତୁ, ପଇସା ପାୱାରର ପ୍ରତ୍ୟେକ ଭିଡିଓ ଆପଣଙ୍କ ପାଇଁ ଅତି ଜରୁରୀ। ପ୍ରଥମେ ଜାଣିବା କ୍ରେଡିଟ୍ କାର୍ଡ କ'ଣ। କ୍ରେଡିଟ୍ କାର୍ଡ ହେଉଛି ଏକ ପେମେଣ୍ଟ କାର୍ଡ, ଯାହାକୁ ପ୍ରାୟତଃ ଏକ ବ୍ୟାଙ୍କ କିମ୍ବା ଅଣ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀ ଇସ୍ୟୁ କରିଥାଏ, ଯାହା ବ୍ୟବହାରକାରୀଙ୍କୁ ଉଧାରିରେ କୌଣସି ଜିନିଷ ବା ସେବା କିଣିବା ସହ ନଗଦ ରାଶି ଉଠାଇବାକୁ ଅନୁମତି ଦେଇଥାଏ, ଯାହାକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ପରିଶୋଧ କରିବାକୁ ପଡ଼େ। ପ୍ରତ୍ୟେକ କ୍ରେଡିଟ୍ କାର୍ଡର ସର୍ବୋଚ୍ଚ ସୀମା ରାଶି ବା ଲିମିଟ୍ ପୂର୍ବରୁ ହିଁ ନିର୍ଦ୍ଧାରିତ ହୋଇଥାଏ। କ୍ରେଡିଟ୍ କାର୍ଡ ହେଉଛି ବିଶ୍ୱର ଅନ୍ୟତମ ସର୍ବାଧିକ ବ୍ୟବହାର ହେଉଥିବା ପେମେଣ୍ଟ ବ୍ୟବସ୍ଥା। 2021 ମସିହା ସୁଦ୍ଧା 161 ଦେଶ କ୍ରେଡିଟ୍ କାର୍ଡ ଜରିଆରେ କାରବାର କରୁଛନ୍ତି। ଭାରତରେ ପ୍ରାୟ 10 କୋଟି କ୍ରେଡିଟ୍ କାର୍ଡ ବ୍ୟବହୃତ ହେଉଛି। ଆମେରିକାରେ ଏହା ପ୍ରାୟ 20 କୋଟି। ରିଜର୍ଭ ବ୍ୟାଙ୍କର ତଥ୍ୟ ଅନୁଯାୟୀ କ୍ରେଡିଟ୍ କାର୍ଡ ଜରିଆରେ 2023-24 ଆର୍ଥିକ ବର୍ଷରେ ଖର୍ଚ୍ଚ ହୋଇଛି 18.26 ଟ୍ରିଲିୟନ ବା 18.26 ଲକ୍ଷ କୋଟି ଟଙ୍କା, ଯାହା ପୂର୍ବ ଆର୍ଥିକ ବର୍ଷ ତୁଳନାରେ 27% ଅଧିକ। ଏହି ତଥ୍ୟରୁ ଅନୁମାନ କରିପାରୁଥିବେ ଆମ ଦେଶରେ କ୍ରେଡିଟ୍ କାର୍ଡ କାରବାରର ଆକାର କେତେ ବଡ଼। ଏବେ ନଜର ପକାଇବା କ୍ରେଡିଟ୍ କାର୍ଡରେ କେମିତି ହୁଏ କାରବାର। ଆପଣ ଡେବିଟ୍ କାର୍ଡରେ ଅନଲାଇନରେ ଜିନିଷ କିଣିଥିବେ, କୌଣସି ଦୋକାନ କିମ୍ବା ମଲକୁ ଯାଇ ସପିଂ କରିଥିବେ, ଏଟିଏମ ରେ ନଗଦ ଟଙ୍କା ଉଠାଇଥିବେ। ଯେଉଁ ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟ ଅଛି, ସେହି ବ୍ୟାଙ୍କ ଆପଣଙ୍କୁ ଡେବିଟ୍ କାର୍ଡ ଇସ୍ୟୁ କରିଥାଏ। ଆପଣଙ୍କ ଆକାଉଣ୍ଟରେ ଯେତିକି ଟଙ୍କା ଅଛି, ସେହି ଅନୁସାରେ ଆପଣ କାରବାର କରିପାରିଥାନ୍ତି। କିନ୍ତୁ ଆପଣଙ୍କ ପରିଶୋଧ କ୍ଷମତା, ବାର୍ଷିକ ଆୟ ଆଧାରରେ କ୍ରେଡିଟ୍ କାର୍ଡ ଇସ୍ୟୁ କରିଥାଏ ବ୍ୟାଙ୍କ। କ୍ରେଡିଟ୍ କାର୍ଡ ଜରିଆରେ ଆପଣ ଯାହା କିଣାକିଣି କରିଥାନ୍ତି, ସେହି ଟଙ୍କା ପଇଠ କରିଥାଏ ସମ୍ପୃକ୍ତ ବ୍ୟାଙ୍କ କିମ୍ବା ଅଣ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀ। ନିର୍ଦ୍ଧାରିତ ସମୟରେ ଆପଣଙ୍କୁ ଏହି ରାଶି ପରିଶୋଧ କରିବାକୁ ହୁଏ। ମାସର ଏକ ନିର୍ଦ୍ଦିଷ୍ଟ ତାରିଖ ପର୍ଯ୍ୟନ୍ତ ଯାହା କିଣାକିଣି କରିଥାନ୍ତି, ତାର ବିଲ୍ କାର୍ଡଧାରୀଙ୍କ ପାଖକୁ ଆସିଥାଏ। ବିଲ୍ ପେମେଣ୍ଟ ପାଇଁ ଆହୁରି 15-20 ଦିନ ସମୟ ମିଳିଥାଏ। ଭିନ୍ନ ଭିନ୍ନ ବ୍ୟାଙ୍କରେ ଏହି ଅବଧି ଭିନ୍ନ ଭିନ୍ନ ହୋଇଥାଏ। ମୋଟାମୋଟି ଭାବେ କହିବାକୁ ଗଲେ 15-45 ଦିନ ପର୍ଯ୍ୟନ୍ତ ବାକିରେ ଜିନିଷ କିମ୍ବା ସେବା କ୍ରୟ କରି ହୁଏ। କେବଳ ସପିଂ ନୁହେଁ, କ୍ରେଡିଟ୍ କାର୍ଡ ଜରିଆରେ ବିଦ୍ୟୁତ ବିଲ୍ ଠାରୁ ମୋବାଇଲ ରିଚାର୍ଜ, ଗ୍ୟାସ ସିଲିଣ୍ଡର ବୁକିଂ ଠାରୁ ହସ୍ପିଟାଲ ବିଲ୍, ପିଲାଙ୍କ ସ୍କୁଲ ଫି ସବୁ କିଛି ପେମେଣ୍ଟ କରିହୁଏ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଅଛି କି ନାହିଁ, କ୍ରେଡିଟ୍ କାର୍ଡ କାରବାର ଉପରେ ଏହାର କିଛି ସମ୍ପର୍କ ନାହିଁ। କ୍ରେଡିଟ୍ କାର୍ଡ ଜରିଆରେ ଯାହା କିଛି କାରବାର କରାଯାଏ,
ତାହା ଏକ ସ୍ୱଳ୍ପ ଅବଧିର ଋଣ ଭଳି, ଯାହାକୁ ପରେ ପରିଶୋଧ କରିବାକୁ ହୋଇଥାଏ। ଯଦି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପରିଶୋଧ କରାନଯାଏ, ତେବେ ସୁଧ ଦେବାକୁ ପଡ଼ିଥାଏ। ନଜର ପକାନ୍ତୁ, ବ୍ୟାଙ୍କ କିପରି ହୁଏ ଲାଭବାନ। କ୍ରେଡିଟ୍ କାର୍ଡ ପାଇଁ ବାର୍ଷିକ କିମ୍ବା ଏକକାଳୀନ ଫି ନେଇଥାଏ ବ୍ୟାଙ୍କ। ଟଙ୍କା ନଥିବା ସମୟରେ ଲୋକଙ୍କ କ୍ରୟ ଶକ୍ତି ବଢାଉଥିବାରୁ କ୍ରେଡିଟ୍ କାର୍ଡ ଇସ୍ୟୁ କରିଥିବା ବ୍ୟାଙ୍କ ଗୁଡ଼ିକ ସହ ବୁଝାମଣା କରିଥାନ୍ତି ଜିନିଷ କିମ୍ବା ସେବା ବିକୁଥିବା ସଂସ୍ଥା। ସମ୍ପୃକ୍ତ ସଂସ୍ଥାଠାରୁ ଟ୍ରାଞ୍ଜାକ୍ସନ ଓ ଅନ୍ୟାନ୍ୟ ଫି ଆଦାୟ କରିଥାଏ ବ୍ୟାଙ୍କ। ଏପରିକି କିଛି ସାମଗ୍ରୀ ପାଇଁ ନିର୍ଦ୍ଦିଷ୍ଟ ବ୍ୟାଙ୍କ ପାର୍ଟନର ମଧ୍ୟ ହୋଇଥାଏ। କ୍ରେଡିଟ୍ କାର୍ଡ ଜରିଆରେ ଇଏମ୍ଆଇ ବ୍ୟବସ୍ଥା କରି ଗ୍ରାହକଙ୍କ ଠାରୁ ସୁଧ ଆଦାୟ କରାଯାଏ। ଯଦି କ୍ରେଡିଟ୍ କାର୍ଡ ଜରିଆରେ ଆପଣ ଏଟିଏମ୍ ରୁ ନଗଦ ଟଙ୍କା ଆଣନ୍ତି, ତେବେ ବାର୍ଷିକ 24 ରୁ 40% ସୁଧ ଦେବାକୁ ପଡ଼ିଥାଏ। ଧାର୍ଯ୍ୟ ସମୟରେ ଟଙ୍କା ପରିଶୋଧ ନ କଲେ ମୋଟା ଅଙ୍କର ସୁଧ ଗଣିବାକୁ ହୁଏ। କ୍ରେଡିଟ୍ କାର୍ଡରୁ ବ୍ୟାଙ୍କ କିପରି ଲାଭବାନ ହୁଅନ୍ତି ଭଲ ଭାବେ ବୁଝିଗଲେ ଆପଣ ଜାଣିପାରିବେ ଯେ କ୍ରେଡିଟ୍ କାର୍ଡର ଅପବ୍ୟବହାର କେମିତି ସମସ୍ୟା ଭିତରକୁ ଠେଲିଦେବ ଏବଂ ସୁଧ ଗଣି ଗଣି ଆପଣ କାଙ୍ଗାଳ ହୋଇଯିବେ। ତେଣୁ କ୍ରେଡିଟ୍ କାର୍ଡର ସୁପରିଚାଳନା ଅତି ଜରୁରୀ। ଏହା ଆପଣଙ୍କୁ ସୁଧ ବୋଝରୁ ବଞ୍ଚାଇ ପାରିବ। ଏବେ ଦେଖିବା କ୍ରେଡିଟ୍ କାର୍ଡରେ କଣ ରହିଛି ଫାଇଦା। ଟଙ୍କା ନଥିବା ବେଳେ ଜରୁରୀ ଜିନିଷ କ୍ରୟ କରିପାରିବେ। ଦରମାକୁ ଅପେକ୍ଷା ନ କରି ନିର୍ଦ୍ଧାରିତ ସମୟରେ ୟୁଟିଲିଟି ବିଲ୍ ପେମେଣ୍ଟ କରିପାରିବେ। କୌଣସି ସାମଗ୍ରୀ କିଣିବା ବେଳେ କ୍ରେଡିଟ୍ କାର୍ଡ ଦେଉଥିବା ରିହାତି ମଧ୍ୟ ପାଇପାରିବେ। ବିମାନ ଟିକେଟ, ହୋଟେଲ ବିଲ୍ ପାଇଁ ସ୍ୱତନ୍ତ୍ର ଅଫର ଦେଇଥାଏ କ୍ରେଡିଟ୍ କାର୍ଡ। ଟିଭି, ଫ୍ରିଜ କିମ୍ବା ମୋବାଇଲ ଆଦି ସାମଗ୍ରୀ କିଣି ସହଜ ଇଏମ୍ଆଇ ରେ ଏହାକୁ ପରିଶୋଧ କରିପାରିବେ। କିଛି କ୍ରେଡିଟ୍ କାର୍ଡରେ ଭଲ କ୍ୟାଶବ୍ୟାକ୍ ମଧ୍ୟ ରହିଥାଏ। କ୍ରେଡିଟ୍ କାର୍ଡ ଦେଉଥିବା ପଏଣ୍ଟ ହାସଲ କରି ଲାଭ ମଧ୍ୟ ଉଠାଇ ପାରିବେ। ଜାଣି ରଖନ୍ତୁ, ଅନ୍ତର୍ଜାତୀୟ କାରବାର କେବଳ କ୍ରେଡିଟ୍ କାର୍ଡ ଜରିଆରେ ହିଁ ହୋଇଥାଏ। ବିଦେଶ ଭ୍ରମଣରେ ଗଲେ କ୍ରେଡିଟ୍ କାର୍ଡ ଅତି ଜରୁରୀ। ଡେବିଟ୍ କାର୍ଡ ଅପେକ୍ଷା କ୍ରେଡିଟ୍ କାର୍ଡରେ କାରବାର ଅଧିକ ସୁରକ୍ଷିତ ବୋଲି କୁହାଯାଏ। ଏଭଳି ଅନେକ କ୍ଷେତ୍ରରେ କ୍ରେଡିଟ୍ କାର୍ଡରୁ ଫାଇଦା ମିଳେ। ଏବେ ଆସିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ, ଯାହାକୁ ପ୍ରତ୍ୟେକ କ୍ରେଡିଟ୍ କାର୍ଡ ଉପଭୋକ୍ତା ମନେ ରଖିବା ଉଚିତ। ନଜର ପକାନ୍ତୁ, କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିଲେ କଣ କରିବେ ଆଉ କଣ କରିବେ ନାହିଁ। କ୍ରେଡିଟ୍ କାର୍ଡର ସର୍ବୋଚ୍ଚ ସୀମା ବାର୍ଷିକ ଆୟର 1/4 ଅଧିକ ହେବା ଅନୁଚିତ। ଅର୍ଥାତ୍ 3 ମାସର ଦରମା ଠାରୁ କେବେ ବି କ୍ରେଡିଟ୍ କାର୍ଡର ସର୍ବୋଚ୍ଚ ସୀମା ବଢିବା ଉଚିତ ନୁହେଁ। ପ୍ରଲୋଭନରେ ପଡ଼ି 2ଟିରୁ ଅଧିକ କ୍ରେଡିଟ୍ କାର୍ଡ ପାଖରେ ରଖନ୍ତୁ ନାହିଁ। ଯେତିକି ଆବଶ୍ୟକ ଏବଂ ମାସିକ ଯେତିକି ପରିଶୋଧ କରିପାରିବେ ସେତିକି ଖର୍ଚ୍ଚ କରନ୍ତୁ। ସର୍ବୋଚ୍ଚ ସୀମାର 1/3 ହିଁ ସର୍ବାଧିକ ବ୍ୟୟ ହେବା ଉଚିତ। କ୍ରେଡିଟ୍ କାର୍ଡରେ ଅତ୍ୟଧିକ ଖର୍ଚ୍ଚ ଆପଣଙ୍କ ସିବିଲ୍ ସ୍କୋରରେ ନକାରାତ୍ମକ ପ୍ରଭାବ ପକାଇଥାଏ। କ୍ରେଡିଟ୍ କାର୍ଡ ଜରିଆରେ ନଗଦ ଟଙ୍କା ଉଠାନ୍ତୁ ନାହିଁ। ଏପରି କଲେ ମୋଟା ଅଙ୍କର ସୁଧ ଗଣିବାକୁ ପଡେ। ନିଜ କ୍ରେଡିଟ୍ କାର୍ଡ ଆଉ କାହାକୁ ଦିଅନ୍ତୁ ନାହିଁ। ସତର୍କତାର ସହ ପିନ୍ ବ୍ୟବହାର କରନ୍ତୁ। ଧାର୍ଯ୍ୟ ସମୟରେ ସମ୍ପୂର୍ଣ୍ଣ ଦେୟ ପରିଶୋଧ କରନ୍ତୁ। ସର୍ବନିମ୍ନ ଦେୟ ଚକ୍କରରେ ପଡନ୍ତୁ ନାହିଁ। ଯେଉଁଠି କ୍ରେଡିଟ୍ କାର୍ଡ ଜରିଆରେ ଅଧିକ ଲାଭ ମିଳିବ ସେଠି ଏହାକୁ ବ୍ୟବହାର କରନ୍ତୁ। କିଛି ଲୋକ ଭାବନ୍ତି କ୍ରେଡିଟ୍ କାର୍ଡରେ ଖର୍ଚ୍ଚ କରି ଆଉ ପରିଶୋଧ କରିବେ ନାହିଁ। ସାବଧାନ, ଏଭଳି ଧାରଣାରୁ ଦୂରେଇ ରୁହନ୍ତୁ। ଏପରି କଲେ ବ୍ୟାଙ୍କ ଆପଣଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଟଙ୍କା ଆଦାୟ କରିପାରିବ। ଏପଟେ ଆପଣଙ୍କ ସିବିଲ୍ ସ୍କୋର ପ୍ରଭାବିତ ମଧ୍ୟ ହେବ। ଆବଶ୍ୟକ ବେଳେ କୌଣସି ବ୍ୟାଙ୍କ ଆପଣଙ୍କୁ ଆଉ ଋଣ ଦେବ ନାହିଁ। ମୋଟାମୋଟି କହିବାକୁ ଗଲେ କ୍ରେଡିଟ୍ କାର୍ଡର ସୁବ୍ୟବହାର ଶିଖିଲେ ହିଁ ଆପଣ ଏଥିରୁ ଲାଭ ଉଠାଇ ପାରିବେ, ନହେଲେ ତଳି ତଳାନ୍ତ ହୋଇଯିବେ। ଆପଣଙ୍କୁ ଏହି ଭିଡିଓ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏହିପରି ଶିକ୍ଷଣୀୟ ଭିଡିଓ ଦେଖିବାକୁ ଚାହୁଁଥିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥୀ ମାନଙ୍କ ସହ ଏହାକୁ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲ ପଇସା ପାୱାରକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ କରିଦିଅନ୍ତୁ। ସଞ୍ଚୟ, ନିବେଶ, ପର୍ସନାଲ ଫାଇନାନ୍ସ, ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ ଓ ଟ୍ରେଡିଂ ସମ୍ପର୍କିତ ସୂଚନା ଏବଂ ଅପଡେଟ ଆପଣଙ୍କ ପାଖରେ ପହଞ୍ଚାଇବ ପଇସା ପାୱାର।